ଉତ୍କଳୀୟ ସଂସ୍କୃତିରେ ପର୍ବପର୍ବାଣୀର ମହତ୍ତ୍ୱ ବେଶ୍ ଅଧିକ। କର୍ମମୟ ଜୀବନକୁ ସରସ ସୁନ୍ଦର କରିବା ସହିତ ମାନସିକ ଶାନ୍ତି ଶୃଙ୍ଖଳା ଓ ସାମାଜିକ ଅନୁଶାସନ ବଜାୟ ରଖିବା ପାଇଁ ଆବାହମାନ କାଳରୁ ଓଡ଼ିଆ ଘରରେ ବାର ମାସରେ ତେର ପର୍ବ ଲାଗି ରହିଛି। ତେବେ ଶୀତ ଋତୁର ଆଗମନରେ ଆଲୋକର ପର୍ବ ଦୀପାବଳି ସହିତ ମା କାଳୀଙ୍କର ପୂଜାକୁ ସର୍ବତ୍ର ଶ୍ରଦ୍ଧା ଓ ଭକ୍ତିର ସହ କରାଯାଇଥାଏ। ମା କାଳୀଙ୍କର ପୂଜା ଓ ଦୀପାବଳି ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲା ସମେତ ସମଗ୍ର ବାଲେଶ୍ୱର ସହର। ଓଡ଼ିଶାର ଭଦ୍ରକ ଜିଲ୍ଲା କାଳୀପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ବି ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ଏହି ପୂଜାକୁ ବେଶ୍ ନିଷ୍ଠାର ସହିତ କରାଯାଇଥିବା ଦେଖିବାକୁ ମିଳିଛି। ବିଶେଷ କରି ସହରର ବିବେକାନନ୍ଦ ମାର୍ଗସ୍ଥିତ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଭକ୍ତମାନଙ୍କର ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ଧାଡ଼ି ବାନ୍ଧି ମାଆଙ୍କର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ ଏବଂ ମନ୍ଦିର ବେଢ଼ାରେ ଦୀପ ଜଳାଇ ମାଆଙ୍କର ଆଶିଷ ଭିକ୍ଷା ଲାଭ କରିଥିଲେ। ଆଜି ଭଳି ଦିନରେ ମାଆଙ୍କର ଅର୍ଚ୍ଚନ କଲେ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତମାନେ କହିଛନ୍ତି। ବିଗତ 75 ବର୍ଷ ଧରି ପ୍ରତ୍ୟେକ ବର୍ଷ ବେଶ୍ ନିଷ୍ଠା ଏବଂ ଶ୍ରଦ୍ଧାର ସହ ଲଳିତେଶ୍ୱରୀ କାଳୀ ମନ୍ଦିରରେ ଉତ୍ସବ ପାଳିତ ହୋଇଆସୁଛି ବୋଲି ମନ୍ଦିର ତତ୍ତ୍ୱାବଧାରକ କହିଛନ୍ତି। ଏଥିସହିତ ସହରର ଫାଣ୍ଡି ଛକ, କଚେରୀ ବଜାର, ନୂଆ ବଜାର, ପୁଲିସ ଲାଇନ୍ ଛକ, ଭାସ୍କରଗଞ୍ଜ, ଫକୀରମୋହନ ନଗର, ମତିଗଞ୍ଜ ପ୍ରଭୃତି ଅଞ୍ଚଳରେ ପ୍ରାୟ 30ରୁ ଉର୍ଦ୍ଧ ମଣ୍ଡପରେ ମାଆଙ୍କୁ ଆବାହନ କରାଯାଇଛି। ବିଭିନ୍ନ ମଣ୍ଡପରେ ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଭଜନ କୀର୍ତ୍ତନରେ ଶୋଭାଯାତ୍ରାରେ ନିକଟରେ ଥିବା ପୋଖରୀରୁ ଘଟ ଉତ୍ତୋଳନ କରି ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯାଇଥିଲା। ଆଉ ଟିକେ ଫୁଲ ଦେଉଛି।